ଆମେ କାମ କରିବା ସେକ୍ସନ୍ ଫିଲ୍ଡରୁ ବୁସିଂ ଟ୍ରାନ୍ସଫର୍ମର ବୁସିଂ ପର୍ଯ୍ୟନ୍ତ ପିଲାଙ୍କ ଫ୍ରେଜ୍ କେବୁଲ୍ କରିବା, ବ୍ୟାକ୍ କନେକ୍ଟର ତ କେବୁଲ୍ କରିବା ସେଫ୍ଟିରେ। ପ୍ରଥମେ ଆମେ ସେଫ୍ଟିରେ କାମ କରିବା, ସେଠି ଆମର ଏରିଅର ଖୋଲା ହେଇକି ଡିସଚାର୍ଜ ଘଟିଛି, ଏଠି ବି ତିନିଟା ଡିସଚାର୍ଜ ରଡ଼୍ ପକେଇବା, ତାପରେ ଆମେ କାମ କରିବା ହେଲା ନା କ'ଣ ବାବୁ? ଠିକ୍ ଅଛି, ପ୍ରଥମେ ହେଲା ସଡ଼ାଉନ୍ ନେବା, ନେଇସାରିକି ବଡ଼ୁବାବୁ ସେଠି ଆମର ଷଣ୍ଢପୁର ଲାଇନ୍ ଏ ବି ସୁଇଚ୍ ଅଛି, ସିଏ ଅଫିସରୁ ଟ୍ରିପ୍ ଆଣିକି ଏ ବି ସୁଇଚ୍ କାଟିକି ଆମକୁ ସଡ଼ାଉନ୍ ଦେବେ। ଯେହେତୁ ସଡ଼ାଉନ୍ ଦେଇକି ଆମର ଏଠି ଏରିଅର ଅଛି କଟ୍ ପଏଣ୍ଟ କତିରୁ, ଆମେ ଏରିଅର ଖୋଲିକି ସର୍ଟ କରିବା, ସର୍ଟ କରି ସାରିଲା ପରେ ସର୍ଟ କରିସାରିଲା ପରେ ଆମେ ଆସିକି ବଡ଼ୁବାବୁଙ୍କୁ କ୍ଲିଅର୍ ଦେବା, ବଡ଼ୁବାବୁ ଆସିବେ ଆମ ପାଖକୁ। ଏ ବି ସୁଇଚ୍ ସେଠି ତାଲା ଆମେ ପକେଇବା, ପକେଇ ସାରିକି ଆମେ ଆମର ଟ୍ରାନ୍ସଫର୍ମର କ'ଣ ଏ ବି ସୁଇଚ୍ ରିପେୟାରିଂ ହେବ, ପ୍ଲସ୍ ହେଉଛି କେବୁଲ୍ ବେୟାର କଣ୍ଡକ୍ଟର ଅଛି ସେଇଟା କେବୁଲ୍ କରାହେବ, ତାପରେ ଆମେ ଆର୍ଥିଂଟାକୁ କ୍ଲିଅର୍ କରିବା।